નમસ્કાર દર્શક બંધુ, પુણી થરે સ્વાગત કરું છું અમારા એક નૂતન તથ્યરે, વિજ્ઞાનવિત્તિક તથ્ય પર અમારા એ યુટ્યુબ ચેનલટી સંપૂર્ણ રૂપે આપણને સાહાય કરીબ. આજે અમે આપણ પાખકુ નહી આસીછુ એક નૂતન વિજ્ઞાન તથ્ય, જહા કે આપણકુ સાહાય કરીબ કિછી વિષયરે. તો મો પાખરે આજીર એ તથ્ય પર જહા સામગ્રી અછી મુ આપણકુ દેખાઈ દઉછી. ଗୋଟେ ଷ୍ଟ୍ର ପାଇପ୍ ଏବଂ ମୋ ପାଖରେ ଆଉ ଗୋଟେ ସିଜର୍ ଅଛି. ତ ଏଇ ଦୁଇଟି ସାମଗ୍ରୀ ସହିତ ଆପଣ ସମ୍ପୂର୍ଣ୍ଣ ଧ୍ୱନିର ବିଷୟଟିକୁ ଆପଣ କଭର୍ କରିପାରିବେ. ତ ଏଇ ବିଷୟ ପାଇଁ ମୁଁ ଏଇ ଯେଉଁ ଟୋଟାଲ ବିଷୟଟିକୁ ମୁଁ ପାଞ୍ଚ ଭାଗରେ ବିଭକ୍ତ କରିଛି. ତ ଏହା ହେଉଛି ଆମର ପ୍ରଥମ ଭାଗ. ଏହିପରି ଭାବରେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆପଣମାନେ ଆଉ ସବୁ ତଥ୍ୟ ପାଇପାରିବେ. ତ ଆଜିର ଏଇ ପ୍ରଥମ ଭାଗରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ. ତ ପ୍ରଥମ ଆକ୍ଟିଭିଟିଟି ମୁଁ ଆପଣଙ୍କୁ ଜଣାଉଛି, ଆପଣ ନିଜର ଏଇ ତିନି ଆଙ୍ଗୁଳିକୁ କଣ୍ଠରେ ଏପରି ରଖିବେ. ପ୍ରଥମେ ଆପଣ ସିମ୍ପଲ ଫୁଙ୍କନ୍ତୁ ଏମିତି, ଏବଂ ଦ୍ୱିତୀୟ ଆକ୍ଟିଭିଟିଟି ଆପଣ ଏମିତି କିଛି କଥା କହିପାରିବେ, କିମ୍ବା ଓ ତ ଆପଣଙ୍କ ଏଇ ତିନି ଆଙ୍ଗୁଳିରେ ଆପଣ କିଛି ଅନୁଭବ କରିଥିବେ. ତ ଆପଣଙ୍କ ତିନି ଆଙ୍ଗୁଳିରେ ଅନୁଭବ କରିଥିବେ କିଛି କମ୍ପନ. ସେମିତି ପ୍ରଥମେ ଯେଉଁ ଆପଣ ଏଭଳି ଫୁଙ୍କୁଥିଲେ, କୌଣସି କମ୍ପନ ଆପଣ ଅନୁଭବ କରିପାରିନଥିବେ. ତ ଏହି ଏହା ଏକ ସିମ୍ପଲ ଆକ୍ଟିଭିଟି ଯେଉଁଟାକି ଆପଣମାନେ ପିଲାମାନଙ୍କ ସହିତ କରିପାରିବେ. କିନ୍ତୁ ଏଇ ଆକ୍ଟିଭିଟିକୁ ଆଉ ଟିକେ ମଜାଦାର କରିବା ପାଇଁ ଆମେ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ତଥ୍ୟ ଦେଉଛୁ. ଆମ ପାଖରେ ଅଛି ଏପରି ଭାବରେ ଷ୍ଟ୍ର, ଏ ପ୍ଲାଷ୍ଟିକ ଷ୍ଟ୍ର ଆପଣମାନେ ମାର୍କେଟରେ ଇଜିଲି ଆଭେଲେବୁଲ ଥିବ. ତ ଯଦି ଆପଣ ଏଇ ଷ୍ଟ୍ରକୁ ଏପରି ଭାବରେ ହାଲକା ଚେପ୍ଟା କରିଦିଅନ୍ତୁ, ଦେଖିପାରୁଥିବେ ଆପଣ ଏମିତି ହାଲକା ଚେପ୍ଟା କରିଦେବେ, ଏବଂ ଯେଉଁ ସାଇଡ଼ଟା ଚେପ୍ଟା ହେଲା ସେ ସାଇଡ଼କୁ ଆପଣ ଏପରି ଭାବେ ଭି ଆକାରରେ କାଟିଦେବେ. ତ କିପରି କାଟିବେ ମୁଁ ଆପଣଙ୍କୁ କହିଦେଉଛି. ମୋ ପାଖରେ ଏଇଠି ତ ଦେଖିପାରୁଥିବେ କିପରି ଭାବରେ କଟା ହେଇଛି, ଏପରି ଭି ଆକାରରେ ଆପଣ କାଟିଦେବେ. ବର୍ତ୍ତମାନ କଟିଗଲା ପରେ ଆପଣ ଏଇ ଅଂଶକୁ ଆପଣ ଯେହେତୁ ଚେପ୍ଟା କରିଛନ୍ତି, ଏବେ ଆପଣ ଏହାକୁ ନେଇକି ତ ବର୍ତ୍ତମାନ ମୁଁ ଆଉ ଗୋଟେ ଷ୍ଟ୍ର ନେଉଛି, ଯେଉଁଟାକି କୌଣସି କଟା ହେଇନି ଆପଣ ଦେଖିପାରୁଥିବେ, ସେଇଟାକୁ ଫୁଙ୍କୁଛି. ଆଉ ଏଇଟା କଟା ହେଇଥିବା ଷ୍ଟ୍ର. ତ ଏଇ ଯେଉଁ ଦୁଇ ଷ୍ଟ୍ରର ଆକ୍ଟିଭିଟିକୁ ମୁଁ ଯଦି ମୋର ପ୍ରଥମ ଆକ୍ଟିଭିଟି ସହିତ ତୁଳନା କରେ, ତାହେଲେ ପ୍ରଥମେ ଏଇଟା ଯେଉଁ ଏଇଟା ଆମର ହାତ ରଖି ଫୁଙ୍କିବା ସହିତ ଆମେ ତୁଳନା କରିପାରିବା, ଠିକ୍ ସେଭଳି ଏଇଟା ଆମେ ଯେଉଁ ଫୁଙ୍କୁଛୁ ଏଇଟାକୁ ଆମେ ଓ ସହ ତୁଳନା କରିପାରିବା. ଯଦି ଆମେ ଏଇ ଦୁଇଟାକୁ ତୁଳନା କରିବା, ଏଥିରେ କମ୍ପନ ସୃଷ୍ଟି ହୋଇପାରୁନାହିଁ, ତେଣୁ ଏଥିରେ ଧ୍ୱନି ସୃଷ୍ଟି ହେଉନାହିଁ. ଆଉ ଏଥିରେ ଯେହେତୁ ଆମେ ଭି ସେପ୍ର କାଟିଛୁ, ତ ଏ ଜାଗାରେ ଆପଣ ଦେଖୁଥିବେ ଯେତେବେଳେ ବାୟୁ କଣିକା ଗୁଡ଼ିକ ଯାଉଛି ଏଥିରେ କମ୍ପନ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ଧ୍ୱନି ସୃଷ୍ଟି ହେଉଛି. ତ ଏପରି ଭାବେ ଆମେ ଜଣାଇ ପାରିବା ପିଲାମାନଙ୍କୁ କି କମ୍ପନ ଯୋଗୁଁ ହିଁ ଧ୍ୱନି ସୃଷ୍ଟି ହୁଏ. ତ ଏହାର ଆମେ ଦୈନନ୍ଦିନ ଜୀବନରେ ଦେଖିପାରିବା କି ସ୍କୁଲର ବେଲ୍ ଯେଉଁ ଘଣ୍ଟା ଅଛି, ମନ୍ଦିର ଘଣ୍ଟି, ଘରେ ଥିବା ଘଣ୍ଟି, ତ ଏସବୁ ଜିନିଷ କମ୍ପନ ଯୋଗୁଁ ହିଁ ଧ୍ୱନି ସୃଷ୍ଟି ହୁଏ. ତ ଏ ମଡ଼େଲର ନାଁ ହେଉଛି ଷ୍ଟ୍ର ଫ୍ଲୁଏଡ଼. ତ ଏଇ ସାଧାରଣ ଷ୍ଟ୍ର ମାଧ୍ୟମରେ ଆପଣମାନେ ପିଲାମାନଙ୍କୁ ଏହି ଛୋଟ ତଥ୍ୟଟି ଜଣାଇ ପାରିବେ କି କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ. ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ. ଏପରି ଆଗାମୀ ଯେଉଁ ଚାରିଟି ଭାଗ ଅଛି ଷ୍ଟ୍ରର, ତ ସେ ଷ୍ଟ୍ର ପାଇପ୍ରେ କିପରି ଭାବେ ଆମେ ଧ୍ୱନିର ଅନ୍ୟ ଟପିକ ଗୁଡ଼ିକ କଭର୍ କରିପାରିବା ସେ ଜିନିଷକୁ ଆମେ ଆଗାମୀ ଭିଡ଼ିଓ ଗୁଡ଼ିକରେ ଦେଖିବା. ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏବଂ ଆପଣ ମୋର ଭିଡ଼ିଓକୁ ଯଥାଶୀଘ୍ର ପାଇବା ପାଇଁ ଯେଉଁ ନୋଟିଫିକେସନ୍ ପାଇବା ପାଇଁ ଆପଣ ସେ ବେଲ୍ ଆଇକନ୍ଟିକୁ ଦବାନ୍ତୁ. ଧନ୍ୟବାଦ.